ବିପଜ୍ଜନକ ଅବସ୍ଥାରେ ଧଉଳି ହସ୍ତଶିଳ୍ପ ବଜାର, ରକ୍ଷଣବେକ୍ଷଣ ଅଭାବରୁ ମାଟିରେ ମିଶିବାକୁ ବସିଲାଣି ବଜାର। କାହା ସ୍ୱାର୍ଥରେ ନିର୍ମାଣ ହୋଇଥିଲା ହସ୍ତଶିଳ୍ପ ବଜାର? ଥରେ ନଜର ପକାନ୍ତୁ ଏ ନେଳିଆ ରଙ୍ଗର ହୋର୍ଡିଂ ଉପରେ। ଏ ସମ୍ପତ୍ତି ଆପଣଙ୍କର, ଆପଣଙ୍କ ପଇସାରେ, ଆପଣଙ୍କ ସେବା ପାଇଁ ଉଦ୍ଦିଷ୍ଟ, ଏହାର ଯତ୍ନ ନିଅନ୍ତୁ। କିଛି ଏଭଳି ବାର୍ତ୍ତା ଦେଇ 2013 ମସିହାରେ ଲୋକାର୍ପଣ ହୋଇଥିଲା ଧଉଳି ନିକଟରେ ଏହି ହସ୍ତଶିଳ୍ପ ବଜାର। ଆଉ ଏହାକୁ ଲୋକାର୍ପଣ କରିଥିଲେ ଖୋଦ୍ ମୁଖ୍ୟମନ୍ତ୍ରୀ। ଉଦ୍ଦେଶ୍ୟ ଥିଲା ପର୍ଯ୍ୟଟକମାନଙ୍କୁ ଆକର୍ଷିତ କରିବା ସହ ଓଡ଼ିଶା ହସ୍ତଶିଳ୍ପର ପ୍ରଚାର ପ୍ରସାର। ପର୍ଯ୍ୟଟନ ବିଭାଗର ଏଭଳି ନିଷ୍ପତ୍ତିକୁ ସବୁଆଡୁ ମିଳିଲା ପ୍ରଶଂସା। ବ୍ୟବସାୟୀ ମଧ୍ୟ ବେଶ୍ ଖୁସି ଥିଲେ, କିନ୍ତୁ ଏବେର ଚିତ୍ର କିଛି ଅଲଗା କଥା ଦର୍ଶାଉଛି। ସନ୍ଧ୍ୟା ହେଲେ ଅସାମାଜିକ ଲୋକଙ୍କ ଭିଡ଼ ଜମୁଛି, ପୁରା ପରିବେଶ ଘାସମୟ ହୋଇଗଲାଣି। ଏହା ଧଉଳିଠୁ ଦୂର ହେବା ସହ ପାର୍କିଂ ବ୍ୟବସ୍ଥା ନାହିଁ, ଯାହାଫଳରେ ପୁରୁଣା ପାର୍କିଂରେ ଓହ୍ଲାଇ ସେଠାକୁ ଯିବାକୁ ପସନ୍ଦ କରୁନାହାନ୍ତି ପର୍ଯ୍ୟଟକ। ଆଉ ପର୍ଯ୍ୟଟକ ନ ଆସିବାରୁ ଏବେ ଏହା ବନ୍ଦ ହେବାକୁ ବସିଲାଣି। ବନ୍ଦ ହୋଇଯିବାର କାରଣ ହେଉଛି ବ୍ୟବସାୟୀମାନଙ୍କର ବେପାର ନ ହେବାରୁ ଗଭର୍ଣ୍ଣମେଣ୍ଟ ସେଠୁ ଯେହେତୁ ଦୂରେଇକି ଇଏ କରିବା ଭିତରେ ସେ ଯୋଗୁଁ ଲୋକଙ୍କର ବିଜନେସ୍ ନ ହେବା ହେତୁ ବ୍ୟବସାୟ ବନ୍ଦ କରିଦେଲେ ଆଉ, ମାତ୍ର ବର୍ଷେ ଦେଢ଼ ବର୍ଷ ଖଣ୍ଡେ ଚଲେଇଛନ୍ତି, ତାପରେ ବନ୍ଦ କରିଦେଇଛନ୍ତି ଆଉ। ପାର୍କିଂ ଯଦି ଆମ ପାଖାପାଖି ତାହେଲେ ପାର୍କିଂ ହେଇଥାନ୍ତା, ତାହେଲେ ଯାହା ଟିକେ ଅଧିକ ବ୍ୟବସ୍ଥା ବେପାର ବ୍ୟବସାୟ ଉପରେ ଫ୍ୟାକ୍ଟ ପଡ଼ିଥାନ୍ତା। ପାର୍କିଂ ଯେହେତୁ ଦୂରରେ ଟିକେ ହେଲା ଆଉ ବେପାର ଆମର ପୁରା ନ ହେଉଛି, ଖାଲି ଲୋକାଲ ହିସାବରେ ଆମେ ଏଠି ଆସିକି ଜଗିକି ବସୁଛୁ। ସେପଟେ ସରକାରଙ୍କ ଯୋଜନା ପରେ ଯୋଜନାକୁ ନେଇ ଅନେକ ନାପସନ୍ଦ ମଧ୍ୟ କରିଛନ୍ତି। ଧଉଳି ହେଉଛି ବିଶ୍ୱ ପ୍ରସିଦ୍ଧ ପର୍ଯ୍ୟଟନ ସ୍ଥଳୀ, ଏଠାକୁ ଦୂର ଦୂରାନ୍ତରୁ ଲୋକ ଆସନ୍ତି, କିନ୍ତୁ ହସ୍ତଶିଳ୍ପ ବଜାର ଯେଉଁ ସ୍ଥାନରେ ବିଭାଗୀୟ ଅଧିକାରୀ ତିଆରି କଲେ ତାହା ଠିକ୍ ହେଲାନି ବୋଲି ମତ ରଖିଛନ୍ତି ସ୍ଥାନୀୟ ବ୍ୟବସାୟୀ। ଏହି ଯୋଜନା ପୂର୍ବରୁ ଦାୟିତ୍ୱ ନେଇଥିବା ଅଧିକାରୀମାନେ ବ୍ୟବସାୟୀ ସଂଘ ସହ କୌଣସି ଆଲୋଚନା କରିନଥିଲେ। ଅନେକ ଅବ୍ୟବସ୍ଥା ଭିତରେ ଧଉଳି ପଡ଼ି ରହିଛି ବୋଲି ମଧ୍ୟ ପ୍ରତିକ୍ରିୟା ପ୍ରକାଶ ପାଇଛି। ଯିଏ ଯୋଜନା ଫେଲ୍ ମାରିରେ ଏକମାତ୍ର ହେଲା ସେଠି ନିଷ୍ଠା ନାହିଁ, ବ୍ୟକ୍ତିଗତ ଫାଇଦା ଭାବରେ ସେମାନେ କରିନେଲେ। ଯଦି ସେଇଟା କୌଣସି ଦୋକାନ କିମ୍ବା ଲୋକଙ୍କୁ ପଚାରିକି ସେଇଟା କରିଥାନ୍ତେ, ତାହେଲେ ସେ ହୁଏତ ଆଗକୁ ଯାଇପାରିଥାନ୍ତା। ଏଇଟା ବ୍ୟକ୍ତିଗତ ଫାଇଦା ଟାଇପ୍ରେ ଏମାନେ କରିଦେଲେ, ମନ ଇଚ୍ଛାରେ ସେଠି ନେଇଗଲେ ଜାଗା, କରିଦେଲେ ଚାଲିଲେ। 10/4/2013 ଧଉଳିକୁ ଆସୁଥିବା ପର୍ଯ୍ୟଟକମାନଙ୍କୁ ଆକର୍ଷିତ କରିବା ପାଇଁ ଲୋକାର୍ପିତ ହୋଇଥିଲା ହସ୍ତଶିଳ୍ପ ବଜାର, କିନ୍ତୁ ଏବେ ଏହା ଜରାଜୀର୍ଣ୍ଣ ଅବସ୍ଥାରେ। ନା ବସୁଛନ୍ତି ବ୍ୟବସାୟୀ, ନା ଆସୁଛନ୍ତି ପର୍ଯ୍ୟଟକ, କୋଟି କୋଟି ଟଙ୍କା ଏବେ ଖତ ଖାଉଛି। ତେବେ କେବେ ଏହାର ପୁନରୁଦ୍ଧାର ହେବ ତାକୁ ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରବି ନାରାୟଣ ଜେନାଙ୍କ ସହ ସ୍ୱପ୍ନାଞ୍ଜଳି ମହାନ୍ତି, ଅର୍ଗସ୍ ନ୍ୟୁଜ୍।